ଆଜି ଆଣିଥିଲେ ମୋ ବାବା ଧରିକିନି ମାଛ, ଶେଉଳ ମାଛ, କରାଣ୍ଡି ମାଛ ଆଉ କଙ୍କଡ଼ା, କଉ ସବୁ ଆଣିଥିଲେ। ତା ଭିତରୁ ଏଇଟା ଗୋଟେ ଫକ୍ ଫକ୍ କରୁଥିଲା, ତାକୁ ବି ଧରିକି ମୁଁ କାଟିଦେଲି ଭଲ ରକମରେ। କାଟି ଦେଇକି ତାପରେ ଆକୁ ଭଲରେ କାଟି କୁଟିକି ଧୋଇଦେବି। ଧୋଇକି ପରିଷ୍କାର କରିକି ତାପରେ ଚାଲିବି ରୋଷେଇ କରିବା ପାଇଁ। ସେଠି ନେଇକି ପୁରା ଦେଖନ୍ତୁ, ଭଲ ରକମ କାଟି କୁଟିକି ଧୋଇ ଧାଇକି ତାପରେ ଆକୁ ଭଲ ହଳଦୀ ଲୁଣ ଗୋଳେଇକି ରଖିଦେଲି। ରଖିଦେଇକି ବାହାରିଲି, ଚୁଲା ଲଗେଇଲି। ଚୁଲା ଉପରେ ଆକୁ ପୁରା ଗୋଟି ଗୋଟି କରିକି ସବୁ ଭାଜିବି, ଭଲରେ ଭାଜିଦେବି ଆକୁ। ତେଲ ଗରମ ହେଲା, ତାପରେ ମାଛ ସବୁ ପକେଇଦେଲି। ଗୋଟି ଗୋଟି କରିକି ପକେଇ ଦେଇକି ଆକୁ ଭଲରେ ଭାଜିବି, ଭାଜିଦେବି। ଦେଖନ୍ତୁ, ମାଛ ଆମର ଜିଅନ୍ତା ମାଛ କେମିତି ଭଜା ହେଉଛି। ଭାଜି ଦେଇ ସାରିଲା ପରେ ତାପରେ କ'ଣ କରିବି ନା ଆକୁ ନଉଟେଇ ଦେବି। ଆକୁ ଟିକେ ନଉଟେଇ ଦେଇ ସାରିଲା ପରେ ଦେଖନ୍ତୁ କେମିତି କେତେ ସୁନ୍ଦର ରକମ ଭଜାଟା ହେଇଗଲା। ଭଜା ହେଇସାରିଲା ପରେ ତାପରେ ଆକୁ ବାହାର କରିଦେବି। ଭଲ ରକମ ହେଇଗଲାଣି। ଆକୁ ଏପଟ ସେପଟ କରିକି ଆକୁ ଭଲ ରକମ ବାହାର କରିକି ତାପରେ ମୁଁ କଖାରୁ ଫୁଲ ବରା କରିବି, ମା ଆଣିଥିଲା। ତାପରେ ଏପଟରେ ତରକାରୀ ପାଇଁ ସବୁ ମସଲା ଜାରିଦେଲି। ତାପରେ ଖାଇବା ପିଇବା ରେଡ଼ି ହେଇଗଲା। ତାପରେ ବାହାରିଲି, ବଡ଼ି ଥିଲା, ଶୁଖେଇଥିଲୁ, ବଡ଼ି ପରା ହେଇଥିଲା। ତାପରେ ଟିକେ ଟିକେ, ଆଉ ଫୁଲ୍ ଭିଡ଼ିଓ ଆଣିପାରିଲିନି, ଟିକେ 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 ସବୁ ଦିଗରୁ ମୁଁ ଭିଡ଼ିଓ ବନେଇ ଦେଇଛି। ତାପରେ ଦେଖନ୍ତୁ, ବଡ଼ି ଓହ୍ଲେଇକିନି ଖରାରୁ ଘରକୁ ରଖିଦେଲି ଚାରିଟା ପାଞ୍ଚଟା ଝାମ୍ପି। ତାପରେ ଓହ୍ଲେଇ ଆହ୍ଲେଇ ଦେଇକି ତାପରେ ବସିଲି। ମା ଆଣିଥିଲା ଶାଗ, କଲରା, ସେୟାକୁ ଟିକେ ବାଛି ବୁଛିକି ରଖିଦେଲି। ଦେଖନ୍ତୁ, କଲରା ଶାଗ। ତାପରେ ବାଛି ବୁଛିକି ରଖି ରାଖି ଦେଇ ତାପରେ ବାହାରିଲି। କିଛି ଥିଲା ସିଲେଇ କରିବା ପାଇଁ କପଡ଼ା, ଆଉ କପଡ଼ା ଟିକେ ସିଲେଇ କରିଦେଲି। କରି କରିକି ତାପରେ ରହିଲି। Bye, good night.